ଯେ ଭାଇ, କାଳିଆ ଯୋଜନା କ'ଣ ପାଇଁ ହେଇଥିଲା? ଚାଷୀ ଉପକୃତ ହେବା ପାଇଁ ହେଇଥିଲା ନା ନାହିଁ? ଗରିବ ଚାଷୀମାନେ ପାଉନାହାନ୍ତି। ଇଏ ରାଜନୀତି ବାଲା ତାଙ୍କ ଦଳକୁ ପାଇଁ କରୁଛନ୍ତି। ଆଉ ମୋର ପ୍ରଥମ କିସ୍ତିରେ ଆଇଥିଲା କାଳିଆ ଯୋଜନା, ମୋ ନାଁ ଥିଲା ପ୍ରଥମରେ ଉପରେ। ଅବିକା ଦେଖିଲା, କାଲି ପଅରଦିନ ଲିଷ୍ଟ ଦେଖିଲା ବେଳକୁ ମୋର ନାଁ ନାହିଁ। ଆଉ କରୁଛି କିଏ? ପ୍ରକୃତରେ ଚାଷୀ ପାଉନାହାନ୍ତି। ରାଜନୀତି ବାଲା ତାଙ୍କ ଦଳ ଲୋକଙ୍କୁ ଦେଉଛନ୍ତି। କ'ଣ ନା ଆମେ ଦେଲୁ କାଳିଆ ଯୋଜନା, ଆମକୁ ଭୋଟ ଦେବେ। ଆମେ କ'ଣ ଚାଷୀ ନୁହଁ? ଆମେ ପାଇବା ବାଲା ନୁହଁ? ଏଗୁଡ଼ା ସବୁ ରାଜନୀତି ବାଲା କରୁଛନ୍ତି। ଆମ ପଞ୍ଚାୟତରେ, କପାଳେଶ୍ୱର ପଞ୍ଚାୟତରେ ଏଇଭଳିଆ ଦୁର୍ନୀତି ଚାଲିଛି, ବୁଝିଲ ଭାଇ? ଏ ଯେଉଁ ସରକାର, ଆମର ସରକାର ଯୋଜନା କଲା, କାଳିଆ ଯୋଜନା କଲା ଯେ ସବୁ ଗରିବ ଚାଷୀ ପାଇବେ, ଭୂମିହୀନ ଚାଷୀ ପାଇବେ ଆଉ ଏମାନେ ଉପକୃତ ହେବେ। କିନ୍ତୁ କାହିଁ କିଛି କାର୍ଯ୍ୟକଳାପ ନାହିଁ। ସରକାର କ'ଣ ଦେଉଛି? ସରକାର କିଛି ନାହିଁ। ସରକାର କେବଳ ଦେଉଛି ତାଙ୍କ ନେତାମାନେ ଙ୍କ ପାଖରେ ପହଞ୍ଚିବ, ନେତାମାନେ ଯାହା କରିବେ ସେଇଆ ହେବ। ଆମେ ଚାଷୀ ପାଇପାରୁନୁ। ଏଗୁଡ଼ା ଧନ୍ଦା ଲଗେଇଛନ୍ତି। ଆସିବେ ଆଗକୁ ଇଲେକ୍ସନ୍ ଆଉଛି ତ, ତେଣୁକରି ଆମେ କାଳିଆ ଯୋଜନା ଆମ ଲୋକକୁ ଦେଇଦେଲେ ଆମ ଲୋକ ହାତରେ ରହିବେ ଆଉ କ'ଣ, ଆମକୁ ଭୋଟ ଦେବେ, ଆମ ପାଇଁ ନାଗିବେ। ସରକାର କ'ଣ ଇଏ? ସରକାର ଦେଖୁନାହାନ୍ତି? ପ୍ରଥମ କିସ୍ତିରେ ମୋର ନାଁ ଆଇଲା, ଦ୍ୱିତୀୟରେ ଦେଖିଲା ବେଳକୁ ମୋ ନାଁ ନାହିଁ। ମୋତେ କହୁଛନ୍ତି ଆଉ ଥରେ ପକା। କ'ଣ ପାଇଁ ପକେଇବୁ? ଆଉ ହେଲେ ହବ, ନହେଲେ ନାହିଁ। କ'ଣ ହେଲା ଆଉ? ଏଇଥିରେ କ'ଣ 5000 ଟଙ୍କା ଯୁଗ ନିସ୍ତିତ ଯିବ ନା ଆମେ ଏଥିରେ କ'ଣ ବଡ଼ ଲୋକ ହେଇଯିବୁ? ସେ ତାଙ୍କର ନେତା ତାଙ୍କ ଯାହା ଦେଉଛନ୍ତି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଯେତେ ଯୋଜନା ଆଇଲାଣି, କିଛି ମୋର କେଉଁଥିରେ ନାହିଁ। କେଉଁଥିରେ ମୋ ବାଣ୍ଟ ପଡ଼ୁନି କି ମୋ ଭାଗ ପଡ଼ୁନି। ଆମେ ଆଉ ଚାଷୀ ନୁହଁ। ମୋର ଚାକିରି ନାହିଁ, ବାକିରି ନାହିଁ, କିଛି ନାହିଁ। ମୁଁ ଏକଲା ଚାଷ କରିବି, ପିଲାଙ୍କୁ ମୋର ପାଠ ପଢ଼େଇବି, ମଣିଷ କରିବି, ଦିନ ରାତି ଖଟିକିରି ଏଇଆ କରୁଛି। କିନ୍ତୁ ସରକାର ମୋତେ ଅନଉନି କି ଆମ ଭଳିଆ ଲୋକଙ୍କୁ ଅନଉନି। ସିଏ କେବଳ ଦେଉଛି ତାଙ୍କର ନେତାଙ୍କ ପାଖ ଲୋକଙ୍କୁ ଯାହା ଅନଉଛି, ଆମ ପାଇଁ ନୁହଁ ସରକାର। ସରକାର କ'ଣ ପାଇଁ କାଳିଆ ଯୋଜନା କରିଥିଲା? ଆମେ ଗୋଟେ ଗୋଟେ ଚାଷୀ, ଆମର ଧାନ ନଷ୍ଟ ହୋଇଗଲା, ଆମେ ତା ଦେହରୁ ପାଇବା କଥା ନୁହଁ। ଯେଉଁମାନଙ୍କ ଧାନ ଅଛି, ଫସଲ ଅଛି, ସେଇମାନେ ପାଇବେ କାଳିଆ ଯୋଜନା। ଏଇ ତ ହେଉଛି ଦୁର୍ନୀତିର ଗନ୍ତାଘର ଆଉ କ'ଣ। କପାଳେଶ୍ୱର ପଞ୍ଚାୟତରେ ଏଇଆ ଚାଲିଛି ଦୁର୍ନୀତି।